ଦୁଇ ଦିନ ଲଗାଣ ବର୍ଷାରେ ଆଖପାଖସ୍ଥିତ ସମସ୍ତ ଝରଣା ଓ ଜଙ୍ଗଲର ପ୍ରବାହିତ ବନ୍ୟାଜଳ ଚିତ୍ରକୋଣ୍ଡା ଡ୍ୟାମ୍ରେ ପ୍ରବେଶ କରିବା ଦ୍ୱାରା ବାଲିମେଳା ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ଅନ୍ୟପଟେ ଗୁରୁପ୍ରିୟା ସେତୁ ଜଳ ଫୁଲିବାରେ ଲାଗିଛି। ଜଳଭଣ୍ଡାରରେ ଜଳଧାରଣ ସର୍ବୋଚ୍ଚ କ୍ଷମତା 1518 ଫୁଟ ରହିଥିବାବେଳେ ବର୍ତ୍ତମାନ ଏଥିରେ 1513 ଫୁଟ ଜଳ ରହିଛି। ଜଳସ୍ତର ବଢ଼ୁଥିବାରୁ ସତର୍କତାକୁ ଦୃଷ୍ଟିରେ ରଖି ଆଜି ଚଳିତ ବର୍ଷ ପ୍ରଥମଥର ବାଲିମେଳା ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଛି। 28,000 କ୍ୟୁସେକ୍ ପାଣି ଛାଡ଼ିବାକୁ ଥିବାବେଳେ ବର୍ତ୍ତମାନ 2 ଗେଟ୍, 5 ଓ 6 ନମ୍ବର ଦ୍ୱାରା 21,000 କ୍ୟୁସେକ୍ ବନ୍ୟାଜଳ ନିଷ୍କାସନ କରାଯାଇଛି। ଆବଶ୍ୟକ ହେଲେ ଆଉ ଗୋଟିଏ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି ବୋଲି ପୋଟେରୁ ବୃହତ ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ପୀତବାସ ସେଠି ପ୍ରକାଶ କରିଛନ୍ତି। ବାଲିମେଳା ଜଳଭଣ୍ଡାରରୁ ଆମେ 2 ଗେଟ୍ ମାଧ୍ୟମରେ 21,000 କ୍ୟୁସେକ୍ ପାଣି ନିଷ୍କାସନ କରୁଛୁ। ବର୍ତ୍ତମାନ ଆମର ଇନଫ୍ଲୋ ବର୍ତ୍ତମାନ ଚାଲିଛି 28,000 କ୍ୟୁସେକ୍, କିନ୍ତୁ ଆମେ ନିଷ୍କାସନ କରୁଛୁ 21,000 କ୍ୟୁସେକ୍। କାରଣ ଆମେ ଗେଟ୍ ଥୋଡ଼ା ମେଣ୍ଟେନ୍ କରିବାକୁ ଚାହୁଁଛୁ। କାରଣ ଯେଉଁଭଳି ବର୍ଷା ହେଉଛି, ଆକ୍ସିଡେଣ୍ଟାଲ ବର୍ଷା ହେଉଛି, ଗୋଟିଏ ଦିନରେ 8 ଫୁଟ ମଧ୍ୟ ପାଣି ଭର୍ତ୍ତି ହୋଇଯାଉଛି। ତାକୁ ଆଖି ଆଗରେ ରଖି ଆମେ ପାଣି କିଛି ନିଷ୍କାସନ କରୁଛୁ, ଆଉ ଆମେ ଚେଷ୍ଟା କରୁଛୁ 1510 ଭିତରେ 1510ରୁ ଆଉ ଅଧିକ ଜଳ ନିଷ୍କାସନ କରିବୁ ନାହିଁ। ଆମେ ହାତରେ 5 ଫୁଟ 6 ଫୁଟ ରଖି ଆମେ ମେଣ୍ଟେନ୍ କରିବୁ। କାରଣ ପୁଣି ସେପ୍ଟେମ୍ବର ଗୋଟେ ବର୍ଷା ଆସିବ, ଅଚାନକ ଆସୁଛି, ଗୋଟିଏ ଦିନରେ 8 ଫୁଟ ଭର୍ତ୍ତି ହୋଇଯାଉଛି। ତାକୁ ଧ୍ୟାନ ରଖି କରାହେଇଛି। ଆମର ଆକ୍ଚୁଆଲି FRL ହେଉଛି 1516 ଫୁଟ, କିନ୍ତୁ ଆମେ ହାତରେ 5 ଫୁଟ ରଖୁଛୁ। କାରଣ ନକଲେ କେତେବେଳେ ରାତି ଅଧିକା ବର୍ଷା ହୋଇଯିବ, ବିପଦ ଅଛି ଜଳଭଣ୍ଡାରକୁ। ଆକୁ ଧ୍ୟାନ ରଖି ଆମର ହାଇର ଅଥରିଟିଙ୍କର ପରମିସନ ନେଇ ଆମେ ଗେଟ୍ ଖୋଲିଛୁ। ବର୍ତ୍ତମାନ 21,000 କ୍ୟୁସେକ୍ ଯାଉଛି ନା, ଇଏ ତ କନଷ୍ଟାଣ୍ଟଲି ଚାଲିଲା। 21,000 କ୍ୟୁସେକ୍ କନଷ୍ଟାଣ୍ଟଲି ଚାଲିବ। 2 ଗେଟ୍ ଖୋଲା ହୋଇଛି, ଆଉ ଗୋଟିଏ ଗେଟ୍ ଖୋଲିବୁ, 3 ଗେଟ୍ ଖୋଲିବୁ। ଟୋଟାଲ ଯେଉଁ 28,000 ଇନଫ୍ଲୋ ଅଛି ତାକୁ ବାଲାନ୍ସ କରିବୁ। ଯଦି ଆମର ଇନଫ୍ଲୋ ଧୀରେ ଧୀରେ କମୁଛି, ଆମେ ମଧ୍ୟ ଗେଟ୍ ଲେଭେଲ୍ କମାଇବୁ। ଜଳଭଣ୍ଡାର ତଳମୁଣ୍ଡରେ ବସବାସ କରୁଥିବା ଜନସାଧାରଣ ସତର୍କତା ଅବଲମ୍ବନ କରିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ଜଣାଇବା ସହ ସାଇରନ୍ ବଜାଇ ସତର୍କତା କରାଯାଇଛି। ଏଥିସହ କୌଣସି ଦୁର୍ଘଟଣା ପାଇଁ ବାଲିମେଳା ନଦୀବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ ବୋଲି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।